ଲଣ୍ଡିତ ମୁଣ୍ଡକୁ ଦେହରେ ଧୋତି, କପାଳରେ ଚିତା ଚୈତନ ଓ ବେକରେ ମାଳ, ଏଭଳି ବେଶ ଧାରଣ କରି ସହରବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବ୍ରହ୍ମପୁର ବିଜିପୁରର ବାସିନ୍ଦା। କିଏ ସମ୍ପୂର୍ଣ୍ଣ ଭାବେ ମୁଣ୍ଡନ ହୋଇଛନ୍ତି ତ କିଏ ଛାଡ଼ିଛନ୍ତି ସାମାନ୍ୟ ଚୁଟି ଆଉ ନିଶ। ବେକରେ ଆଳୁ ଓ ପିଆଜର ମାଳ ଲମ୍ବାଇ ଦେଉଛନ୍ତି ମନୋରଞ୍ଜନର ଭରପୁର ଖୋରାକ। ବିଗତ 90 ବର୍ଷ ଧରି ବିଜିପୁରର ଲଣ୍ଡାବେଶ ଠାକୁରାଣୀ ଯାତ୍ରାର ପ୍ରମୁଖ ଆକର୍ଷଣ ପାଲଟି ଆସିଛି। ଲଣ୍ଡାବେଶ ଧାରଣ କରିଥିବା ସଂଖ୍ୟାଧିକ ଶ୍ରଦ୍ଧାଳୁ ବୌଦ୍ଧ ଶ୍ରମଣ ପରି ବସ୍ତ୍ର ପିନ୍ଧିଥିବା ବେଳେ ଏହି ଦଳର ନେତୃତ୍ୱ ନେଉଥିବା ମହନ୍ତ ଓ ମହନ୍ତିଆଣୀ ପାଟ ଓ ଶାଢ଼ୀ ପରିଧାନ କରନ୍ତି। ପ୍ରତ୍ୟେକଙ୍କ ପିଠିରେ ଲେଖାଥାଏ କୌତୁକିଆ ଲେଖା। ମହନ୍ତ ଓ ମହନ୍ତିଆଣୀ ରିକ୍ସାରେ ଯାଉଥିବା ବେଳେ ଲଣ୍ଡା ବେଶଧାରୀ ଶ୍ରଦ୍ଧାଳୁମାନେ ପଛରେ ଶୋଭାଯାତ୍ରା କରି ଯାଇଥାନ୍ତି ଓ ଯିବାବେଳେ ସାମାଜିକ କୁସଂସ୍କାର ବିରୁଦ୍ଧରେ କଟାକ୍ଷ କରି ବ୍ୟଙ୍ଗ ବିଦ୍ରୁପ ଭରା ଢଗ ଆବୃତ୍ତି କରିଥାନ୍ତି। 1933ରୁ ବିଜିପୁରରୁ ବାହାରୁଥିବା ଏହି ବେଶ ମାନସିକ ପାଇଁ ଯାତ୍ରାର ଶେଷ ଆଡ଼କୁ ଆୟୋଜିତ କରାଯାଇଥାଏ। ଆମର ପୂର୍ବପୁରୁଷ ମାନେ ମୋ ଅଜା ଜେଜେବାପା ଏମାନେ ଏହି ଲଣ୍ଡା ବେଶକୁ ଆରମ୍ଭ କରିଥିଲେ, ଯେଉଁଟା 1933 ମସିହାରେ ଆରମ୍ଭ ହୋଇଥିଲା। ସେଇ ପ୍ରଥା ଆଜି ପର୍ଯ୍ୟନ୍ତ ଆମେ ବିଜୁରବାସୀ ଏ ଭାଇଚାରା ରଖି ଆଜି ପର୍ଯ୍ୟନ୍ତ ଆମେ ଚଳେଇ ଆସିଛୁ, ଆଉ ଭାବୁଛୁ ଆଗକୁ ବି ଆହୁରି ଭଲ ଆମେ କରିପାରିବୁ। ଆଉ ଆଜିର ଏଇ ଭେଷରେ ମୁଁ ନିଜକୁ ସାମିଲ କରିଛି, ବହୁତ ଖୁସି ଅନୁଭବ କରୁଛି। ମୁଁ ବର୍ତ୍ତମାନ ହେଇକି ପ୍ରାୟ 35-40 ବର୍ଷ ଗଲେ ଲଣ୍ଡା ହେଇ ଚାହୁଁଛି। ତା ପୂର୍ବରୁ ଏଇଟା 1933 ସାଲରୁ ଆସିଛି। ଲଣ୍ଡା ହେଲେ କହିଲେ ଯେକୌଣସି ଆମର ପିଲାମାନଙ୍କର ଜ୍ୱର ରୋଗ ହେଲେ ସେମାନେ ମାଆମାନେ ବାପାମାନେ ଶୋଇଥାନ୍ତି, ମୋ ପିଲାର ଯଦି ଦେହ ଭଲ ହୋଇଯିବ, ମାଆ ବୁଢ଼ୀ ଠାକୁରାଣୀ ପ୍ରାୟ ପ୍ରତ୍ୟକ୍ଷ ଦେବତା, କିନ୍ତୁ ସମସ୍ତ ଦେହ ବି ଭଲ ହେଉଛି। ହେଲା ପରେ ସେ ଲଣ୍ଡା ବେଶ ଛାଡ଼ିଲେ ତାଙ୍କର ଦେହ ମୁଖ ହେଉଛି, ବିଶ୍ୱାସ ଅଛି। ଆଉ ଗୋଟେ ଥର ବେଶ ପଡ଼ିବନି, ବେଶ ପଡ଼ିଲେ 3 ବର୍ଷ କଣ୍ଟିନ୍ୟୁ ପଡ଼ିବେ ବା ନିଶ୍ଚୟ ବାଧ୍ୟତାମୂଳକ। ଆଜି ମୁଁ ଏଇ ବେଶର ମହନ୍ତିଆଣୀ ହୋଇଛି ଠାକୁରାଣୀ ଯାତ୍ରା ଉପଲକ୍ଷେ, ବହୁତ ଖୁସି ଲାଗୁଛି। ହଁ, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ଲୋକଙ୍କ ମାନେ ପ୍ରବଳ ଭିଡ଼ ବି ଅଛି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ନିଜେ ବି ମାନେ ଗର୍ବ ଅନୁଭବ କରୁଛି ଯେ ଆଜି ମହନ୍ତିଆଣୀ ହୋଇଛି, ଏତେ ଲୋକ ମୋତେ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ବହୁ ବ୍ୟକ୍ତି ଏକାଠି ହୋଇ ଗୋଟିଏ ଗୋଟିଏ ବେଶ ପଡ଼ିବା ପରମ୍ପରା ଠାକୁରାଣୀ ଯାତ୍ରା ବେଳେ ଆତ୍ମପ୍ରକାଶ କରେ। 60-70 ବର୍ଷର ବୟସ୍କମାନେ ନିଜ ରୂପ ଛାଡ଼ି ଅନ୍ୟ ଏକ ରୂପରେ ନିଜକୁ ସଜାଇଥାନ୍ତି। ଯାତ୍ରା ସରିବାର 5 ଦିନ ପୂର୍ବରୁ ନଜରକୁ ଆସେ ବିଜିପୁରର ସବୁଠୁ ଚର୍ଚ୍ଚିତ ଲଣ୍ଡା ବେଶ। ନବେ ବର୍ଷର ଅତୀତକୁ ବହନ କରୁଥିବା ଏହି ଲଣ୍ଡା ବେଶ ଦେଖିବା ପାଇଁ ଆଖପାଖ ଗ୍ରାମୀଣ ଲୋକଙ୍କର ରହିଥାଏ ଅପେକ୍ଷା। ଯାତ୍ରା ସରି ଆସୁଥିବାର ସୂଚନା ଦିଏ ଏହି ବେଶ। କେବେ ଏହି ବେଶ ବାହାରିବ ଖବର ରଖି ଆଖପାଖରୁ ଆସିଥାନ୍ତି ଦର୍ଶକ। ଚଳିତ ଥର 227 ମାନସିକଧାରୀ ମୁଣ୍ଡନ ହୋଇ ସହର ପରିକ୍ରମା କରିଛନ୍ତି। ଗୋଟିଏ ଦିନରେ ଏତେ ସଂଖ୍ୟକ ଲୋକ ମୁଣ୍ଡନ ଓ ବେଶ ପଡ଼ୁଥିବାରୁ ଶିଳ୍ପୀଙ୍କୁ କରିବାକୁ ପଡ଼ିଛି ବେଶ କିଛି ମେହନତ। ଏହି ବେଶ ଆମକୁ ଖୁସି ଦେଇଛି ଓ ମାନସିକ ପୂରଣ କରିଛି ବୋଲି କହିଛନ୍ତି ବେଶଧାରୀ। ସେ ଆମର ଜଣେ ଏଠାରେ ପକାଉଛନ୍ତି, ଜଣେ ଆଗରୁ ସେ ପକାଉଛନ୍ତି, କିଏ କ'ଣ କାଟିଂ କରୁଛନ୍ତି, ମୁଁ ଟିକେ ନିଶ ଟିକେ ଛୋଟ କାଟିଂ କରିକିରି ମୁଁ ପକାଉଛି। ମୋ ଯେଉଁ ମାନସିକ ଥିଲା ମାନସିକ ପୂରଣ ହେଇଗଲା, ମୋ ବାପ ଅମଲରୁ ମୁଁ ପକାଉଛି। ମୁଁ ପକାଇକିରି ମୋତେ ଖୁସି ଲାଗୁଛି ପକାଇବା ପାଇଁ, ତା ଟାଇମ୍ ହେଲେ ମୋତେ ଭଲ ଲାଗୁଛି, ଟିକେ କିନ୍ତି ଲାଗୁଛି ମୋତେ ଆଉ ନାଇଁ ଆକୃଷ୍ଟ ହେଉଛନ୍ତି, ଆହୁରି ଦେଖି ଆମକୁ ଦେଖିକିରି ଆହୁରି ଅଧିକ ଲୋକ ପଢ଼ୁଛନ୍ତି, ଖୁସି ଅନୁଭବ କରୁଛନ୍ତି। ବିଜିପୁରର ଏହି ଲଣ୍ଡା ବେଶ ଦୀର୍ଘ କାଳ ଧରି ଲୋକଙ୍କୁ ନିରୁତା ଓ ନିଚ୍ଛକ ମନୋରଞ୍ଜନ ଦେବା ସହିତ ଯାତ୍ରାକୁ ଜନଜୀବନ ସହିତ ଯୋଡ଼ିବାରେ ସହଯୋଗ କରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ବିସ୍ମୟ ପ୍ରଧାନ ଓ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।